ଲୋକ ଠିଆ କରିକି ଆପଣ ରେଡ୍ ଚାଲିଥିବ, ତେଣୁ କଣ ଚାଲିଛି ସେ ତ ଜାଣିଥିବେ, କିଏ ଆସିକି କଣ କରୁଛନ୍ତି, କିନ୍ତୁ ଆମେ ଆସିଛୁ ଏଠି ଜିନିଷ କିଣିବା ପାଇଁ। ଦେଖନ୍ତୁ ଯାହାର ଚୋର କି ଦାଢ଼ି ମେ ତିନକା, ତେଣୁ ଏଇଟା ମାନେ କଣ ପାଇଁ ହଉଛି, କଣ ହଉଛି, କୋଉ ମେସେଜ କିଏ ଦବାକୁ ଚାହୁଁଛି, କିଏ ଡରିକି ଅଛି, ସେ ତ ସମୟ ହିଁ କହିବ। ଦୋକାନୀ ନିଜେ ଫିଲ୍ କରୁଛନ୍ତି, ଯଦି ମାଲିକ ସେ କଥା କହୁଛନ୍ତି ତ ଆପଣ ଜାଣୁଥିବେ ଆଉ କଣ।